ମୁଁ ଆପଣଙ୍କୁ ଜଣାବାକୁ ଚାହୁଁଛେ ଯେ ମୋର ଝିଅ ମମିତା ମେହେର ଗୋଟେ ଭଲ ଝିଅ ଥିଲା। ତାର ହତ୍ୟା ପରେ ଆମେ ପରିବାର ସବୁ ଭାଙ୍ଗି ପଡ଼ିଛୁ, ବହୁତ ଦୁଃଖରେ ଅଛୁ। ମୁଁ ଝିଅର ହତ୍ୟାକାଣ୍ଡ ସମ୍ପର୍କରେ ତଦନ୍ତ ବିଷୟରେ ଜାଣିବାର ଲାଗି ପୋଲିସ ପାଖକେ ଯାଇଥିଲି। ପୋଲିସ ଯାହା ତଦନ୍ତ କରିଛନ୍ ଆମର ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅଛି। ମୋର ଝିଅ କେବେ ହେଲେ ହତ୍ୟାକାରୀ ଗୋବିନ୍ଦ ସାହୁ ସାଙ୍ଗରେ ରାୟପୁର ନେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ ମୋର ଝିଅର ଚରିତ୍ରରେ ସହାନି କରାଯାଉ, ଏସବୁ ବନ୍ଦ କରାଯାଉ। ମୁଁ ରାଜନୀତି ଦଳକେ ମିଡ଼ିଆ ମାନେ ହାତ ଯୋଡ଼ିକରି ଅନୁରୋଧ କରୁଛେ ମୋର ଝିଅର ହତ୍ୟା ଘଟଣାରେ ରାଜନୀତି କରାନିଯାଉ, ଏସବୁ ବନ୍ଦ କରାଯାଉ। ମୋର ପୁରା ଭରସା ଅଛେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ନ୍ୟାୟ ଦେବେ। ପ୍ରତ୍ୟେକ ମାସରେ ଦୁଇ ମାସରେ ସେମାନେ ଆସନ୍ତି, ମନ୍ତ୍ରୀ କଲେଜକୁ ଆସନ୍ତି, ମହାଲିଙ୍ଗ କଲେଜକୁ ସେଠି ବସନ୍ତି। ମହାଲିଙ୍ଗ କଲେଜକୁ କାହିଁକି କାହିଁକି ଆସନ୍ତି? ସେ ପ୍ରେସିଡେଣ୍ଟ ଡାକେ ଅନେକ ଝିଅମାନଙ୍କର ସମ୍ପର୍କ ରଖିବା ପାଇଁ। ଆଉ ତାଙ୍କର କ'ଣ ସମ୍ପର୍କ ରହିଥିଲା? ଶାରୀରିକ ସମ୍ପର୍କ ରଖିବା ପାଇଁ ଆସୁଥିଲେ, ମନ୍ତ୍ରୀ ଆସୁଥିଲେ, ସେ ଗୋବିନ୍ଦ ସାହୁଙ୍କୁ ଧରିକି ସେମାନଙ୍କ ଅତି ଘନିଷ୍ଠ ସମ୍ପର୍କ ଥିଲା ମନ୍ତ୍ରୀ ସାଙ୍ଗରେ।